ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ କେମିତି ଅଛନ୍ତି ସମସ୍ତେ ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍। ତ ଆଜି ଆମେ ମୋର ତିନିଟା ସାଙ୍ଗ ଆଉ ମୁଁ ଯାଉଛୁ ହଣ୍ଟର ପ୍ଲେସ୍କୁ ଭିଡ଼ିଓ ବନେଇବା ପାଇଁ। ଆମେ ସବୁ ଉତ୍ସାହିତ ଅଛୁ, ତ ଚାଲନ୍ତୁ ଯିବା ଦେଖିବା ସବୁ ଘୋଷ୍ଟ କ'ଣ ଆମକୁ ଦେଖିବାକୁ ମିଳୁଛି, ଭୂତ ଆମକୁ କ'ଣ ଦେଖିବାକୁ ମିଳୁଛି। ତ ଆମେ ଯେଉଁ ରାସ୍ତାଟା ଯେଉଁଠିକି ଯାଉଛୁ ତ ସେଠି ଭୂତ କିଛି ଦେଖିବାକୁ ମିଳିବନି। ଫାଷ୍ଟ କଥା ଏମିତି ଖାଲି ନିଆଁ ହୁଳା କ'ଣ ଏମିତି ଜଳୁଥିବ, ତା ପାଖକୁ ଯିବ ସେ ନିଆଁ ହୁଳାଟା ଲିଭିଯିବ, ଏମିତି କ'ଣ ସବୁ ଦେଖିବାକୁ ମିଳେ। ତ ଚାଲନ୍ତୁ ଯିବା ଦେଖିବା। ଆମେ ଏବେ ଯାଉଛୁ ମନଶିଳାରେ ଆମେ ଫାଷ୍ଟ ଆପଣଙ୍କୁ ଦେଖାଇବୁ ଶନି ମନ୍ଦିର ପରେ ଆମେ ଯିବୁ ଆପଣଙ୍କୁ ଧରିକିରି ବେଲଗାଁ ପରେ ଗୋଟେ ସ୍କୁଲ ପଡ଼ିବ। ସେଇ ସ୍କୁଲଟା ପରଠୁ 100+ ଷ୍ଟାର୍ଟ। ତ ସେଇ ସ୍କୁଲଟା ପରେ ପୁରା ଯେଉଁ ରାସ୍ତାଟା ଆସିବ, ସେଇ ରାସ୍ତାରେ ବିଲକୁଲ ଗୋଟେ ବୋଲି ଲାଇଟ୍ ନାହିଁ, ପୁରା ଅନ୍ଧାର ହେଇକି ଅଛି। ତ ଏତେ ଭୟଙ୍କର ରାସ୍ତା, ପୁରା ଭାଇ ଖତରନାକ ରାସ୍ତା। ତ ଚାଲନ୍ତୁ ଆମେ ଯିବା ଦେଖିବା ସବୁ କ'ଣ ଏମିତି କରିକି ଆସିବା, ଦେଖାଦେଖି କରିକି ଭିଡ଼ିଓ କରିକି ଆସିବା। ତ ଆମେ କେଉଁଠି ଭାଇ ଗାଡ଼ିରୁ ଓହ୍ଲିବୁନୁ, କିଛି ନାହିଁ, ଆମେ ଏମିତି ଗାଡ଼ିରେ ଯିବୁ, ଗାଡ଼ିରେ ବୁଲେଇକି ଆସିକି ରଖିଦେବୁ, ଗାଡ଼ିରେ ହିଁ ଭିଡ଼ିଓ ହେବ। ତ ଏମିତି କେଉଁଠି ଓହ୍ଲିକି ଭିଡ଼ିଓ ବନେଇବୁ ନାହିଁ, କାରଣ ଆମ ପାଖରେ କିଛି ସେଫ୍ଟି ନାହିଁ, ନିଜ ସେଫ୍ଟି କିଛି ନାହିଁ। ତ ଆମେ ଅଚାନକ ପ୍ଲାନ୍ କଲୁ, ତ ଭାଇ ଭିଡ଼ିଓ ବନେଇବା ଚ୍ୟାନେଲ୍ରେ ଭିଡ଼ିଓ ପକେଇବା କ'ଣ ତ ଆମେ ଆସିଲୁ ହେରି ଭିଡ଼ିଓ ବନେଇବା। ତ ଦେଖନ୍ତୁ ଭାଇ ଆସିଲା ହେରି ମନଶିଳା। ତ ଏବେ ମନଶିଳା ଷ୍ଟାର୍ଟ ହେଲା। ତ ଏଇ ଗାଁ ପରେ ଆସିବ ବେଲଗାଁ ପରେ ଆମର ଆସିବ ସେଇ ସ୍କୁଲଟା କର୍ଣ୍ଣଦୁର୍ଗା ବିଦ୍ୟାପୀଠ ଆସିବ, ଯେଉଁ ସ୍କୁଲରେ ମୁଁ 10ମ ଶ୍ରେଣୀ ମୋର ପାସ୍ କରିଛି। ପୁରା ଭାଇ ସ୍କୁଲ ଲାଇଫ୍ ପୁରା ଏନ୍ଜୟ କରିଛି ଯେଉଁ ସ୍କୁଲରେ, ସେଇଟା ହେଉଛି ସେ ସ୍କୁଲଟା ଆସିବ। ତାପରେ ସେ ସ୍କୁଲ ପରେ ଆମର ଆସିବ। ତ ଏଇଟା ହେଉଛି ଶନି ମନ୍ଦିର ମନଶିଳାର। ଆମ ପୋଲସରାରେ ବି ଶନି ମନ୍ଦିର ନାହିଁ, ଆମ ପୋଲସରା ଲୋକ ବି ମନଶିଳାକୁ ଆସନ୍ତି କାରଣ ଗୋଟେ ମନ୍ଦିର ପାଇଁ। ତ ଏଇଟା ହେଉଛି ମନଶିଳା। ତାପରେ ଆମର ଆସିବ ବେଲଗାଁ ପରେ ଆମର ସ୍କୁଲଟା ପଡ଼ିବ କନକଦୁର୍ଗା ବିଦ୍ୟାପୀଠ। ସେଇ ସ୍କୁଲଟା ପରେ ହିଁ ସେଇଠୁ ଷ୍ଟାର୍ଟ ହେବ। ସେଇ ପାଖ ସ୍କୁଲରୁ ଜଷ୍ଟ 100-200 ମିଟର ପରଠୁ ପ୍ଲେସ୍ ଆମର ଭିଡ଼ିଓ ତ ଏବେଠୁ ଷ୍ଟାର୍ଟ ଅଛି। ସେଇଠୁ ପୁରା ଅନ୍ଧାର, ସେଇଟା ସ୍କୁଲ ପରଠୁ ପୁରା ରାସ୍ତାରେ ଗୋଟେ ବି ଲାଇଟ୍ ନାହିଁ। ଯେଉଁ ଆମେ ଗାଡ଼ି ଧରି ଯାଉଛୁ ସେଇ ଗାଡ଼ିରେ ଯେତିକି ଲାଇଟ୍ ଅଛି ସେତିକି ଲାଇଟ୍ରେ ହିଁ ଆମେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆମ ପାଖରେ ଏମିତି ଏକ୍ସଟ୍ରା ଟର୍ଚ୍ଚ ବି ନାହିଁ ଯେଉଁ ଆମେ ଏମିତି ପକେଇକି ଦେଖିପାରୁ କି ଭିଡ଼ିଓରେ ଦେଖେଇପାରୁ ଆପଣଙ୍କୁ। ତ ଆମେ ପୁରା ଏମିତି ଜଷ୍ଟ ଅଚାନକ ବାହାରିକିରି ଆମେ ମୋବାଇଲ ଷ୍ଟାଣ୍ଡ ଏତିକି ହିଁ ଧରିକି ଆସିଛୁ, ତ ଆଉ କିଛି ନାହିଁ। ତ ଚାଲନ୍ତୁ ଦେଖିବା ସବୁ କ'ଣ ଏମିତି ଆମକୁ ଦେଖିବାକୁ ମିଳୁଛି। ତ ଭାଇମାନେ ପୁରା ଆଜିର ଭିଡ଼ିଓଟି ପୁରା ଖତରନାକ ହେବ, ତ ପୁରା ଜୋରଦାରରେ ହେବ। ତ ଭାଇ ଆମେ ଭିଡ଼ିଓ ବନେଇବାରେ ଏତେ ବ୍ୟସ୍ତ ଯେ ଆଗରୁ ଗାଡ଼ି ପଳେଇ ଆସିଲାଣି, ଆମେ ଜାଣିନେ। ତ ପୁରା ଆଜିର ଭିଡ଼ିଓଟି ଭାଇ ଜୋରଦାର ଉପରେ ହେବ। ତ ଯଦି ଭିଡ଼ିଓରେ ମୋର ଯଦି ଭଲ ଭ୍ୟୁ ଆସେ, ଭଲ ଲାଇକ୍ ଆସେ, ସବସ୍କ୍ରାଇବ୍ ଆସେ, ତ ତାହେଲେ ମୁଁ ନିହାତି ରୂପେ ସେଇ ଜାଗାକୁ ଯିବି ପୁଣି ଥରେ ଆପଣଙ୍କୁ ଦେଖେଇକି ସେଠି ଆପଣ ଯେଉଁ କମେଣ୍ଟରେ ଯେଉଁ ଚ୍ୟାଲେଞ୍ଜ କରିଥିବେ ସେ ଚ୍ୟାଲେଞ୍ଜ କରିକି ଦେଖନ୍ତୁ। ଏଇଟା ହେଉଛି ସ୍କୁଲ ପାଖରେ ହିଁ ଗୋଟେ ଲାଇଟ୍ ଲାଗିଛି, ତ ଦେଖିଦିଅନ୍ତୁ। ଆଉ କେଉଁଟା ଆମର ଲାଇଟ୍ ଲାଗିନି, ଖାଲି ବାଟରେ ଦୁଇଟା ଅଫିସ୍ ପଡ଼ିବ। ତ ଦେଖନ୍ତୁ ବାଟରେ ଦୁଇଟା ଅଫିସ୍ ପଡ଼ିବ, ତ ଯେଉଁ ସେ ଲାଇଟ୍ ଯାହା ଲାଗିଛି ସେଇଟା ଜଷ୍ଟ ଇଲେକ୍ଟ୍ରିକ୍ ଅଫିସ୍ ଗୋଟେ, ଆଉ ଆମର ପୋଲସରାର କୋର୍ଟ ଅଛି ଯେଉଁଟା, ତ ସେଇଟା ଏକା। ଆଉ କେଉଁଟା ଆମର ନାହିଁ କିଛି। ଆଉ ବାଟରେ ବିଲକୁଲରୁ ଲାଇଟ୍ ବଗେରା କିଛି ସୁବିଧା ନାହିଁ। ଆମ ଗାଡ଼ିରେ ଯେତିକି ଯାଏଁ ଲାଇଟ୍ ଚାଲିଛି, ତ ତାପରେ ଆମ ଗାଡ଼ି ସରିଲେ ଲାଇଟ୍ ବି ଠପ୍, ତ ଆଉ କିଛି ହେବ ନାହିଁ। ଆମ ପାଖରେ ଯେଉଁ ମୋବାଇଲ ଅଛି ଅବଶ୍ୟ ସେଇ ମୋବାଇଲରେ ହିଁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଆଉ କିଛି ହେବନି। ତ ଚାଲନ୍ତୁ ଯିବା ଦେଖିବା। ତ ଭାଇ ଆମେ ପୁରା ଆମେ ପୁରା ଅଧିକ ହେଇକି ଅଛୁ। ତ ଦେଖନ୍ତୁ ଏଇଟା ହେଉଛି ଇଲେକ୍ଟ୍ରିକ୍ ଅଫିସ୍ଟା। ତ ଇଲେକ୍ଟ୍ରିକ୍ ଅଫିସ୍ଟା ଆମର ସେପଟ ସାଇଡ଼୍ ଅଛି, ଆଉ ଗୋଟେ ଗାଁ ସେପଟେ ଅଛି। ତ ଆଉ ଏଇଟା ହେଉଛି ହାଇକୋର୍ଟଟା। ଦେଖନ୍ତୁ ଭାଇ ହାଇକୋର୍ଟ ଭିତରେ ହିଁ ଲାଇଟ୍ ଲାଗିଛି, ହାଇକୋର୍ଟ ବାହାରେ ବି ଲାଗିନି। ଏମିତିକି ଏଇ ରାସ୍ତାରେ ଏବେ ରାତି 11ଟା 12ଟା ହେଇଗଲେ ଗୋଟେ ବି ଗାଡ଼ି ଯିବା ଆସିବା କରେନି। ଆମେ କ'ଣ ନା ଆମେ ଆସିଛୁ ଏରି ନର୍ମାଲ 8ଟା 9ଟା ଭିତରେ ଆସିଛୁ ଏରି। ତ ଆମର 9ଟା ଭିତରେ ନର୍ମାଲ ଏମିତି ଗାଡ଼ି ଏପଟେ ସେପଟେ ହୁଏ।
ନର୍ମାଲି କ'ଣ ଏମିତି ପୁରା ଗହଳି ନାହିଁ, ଏମିତି 2-3ଟା ଗାଡ଼ି ଏପଟେ ସେପଟେ ହୁଏ। ତ ପୁରା ଭାଇ ଏତା ହେଇକି ଅଛି। ତ ଚାଲନ୍ତୁ ଯିବା ଦେଖିବା। ଆମର ପୁରା ଆମେ ଯେଉଁ 3 ଜଣ ଆସିଛୁ ସେଥିରୁ ମୁଁ ଆଉ ଆମର କାହ୍ନା ଭାଇ ଆମେ 2 ଜଣ ପୁରା ଫୁଲ୍ ଏନ୍ଜୟ କରୁଛୁ। ଆମର ପବିତ୍ର ଭାଇ ପୁରା ଡରି ଯାଇଛନ୍ତି, କାରଣ କ'ଣ ହେଲା ତାଙ୍କୁ ଆମେ ଜାଣିନୁ। ପୁରା ପବିତ୍ର ଭାଇ ଡରିକି ଅଛନ୍ତି। ତ ଦେଖନ୍ତୁ ଭାଇ ପୁରା ଚାରିପଟେ ପୁରା ଅନ୍ଧାର, ଲାଇଟ୍ର ସୁବିଧା କିଛି ନାହିଁ। ଏମିତି ଗାଡ଼ି ହିଁ ଗଲେ ଯେଉଁ ଗାଡ଼ିର ସପୋର୍ଟ ହିଁ ଥାଏ, ତ ପାଖରେ ଅସୁବିଧା ହେଲେ ବି ସେଇ ଲୋକ ଆସିବ କି ନାହିଁ ବି ଗ୍ୟାରେଣ୍ଟି ନାହିଁ। ତ ଏମିତି 1-2ଟା ହିଁ ଗାଡ଼ି ଯିଏ ଆସିବା ହୁଏ ପ୍ରତିଥର। ତ ଆଉ ଏମିତି ଗୋଟେ ଛକ ଅଛି, ସେ ଛକଟାରେ ଲୋକମାନେ ବସିଥାନ୍ତି ପ୍ରାୟ। ତ ଦେଖିଲେ ଆଉ ଗାଡ଼ି ସେତେ ଯିଆ ଆସିବା କରେ ନାହିଁ। ତ ପୁରା ଭୟଙ୍କର ରାସ୍ତା ଦେଖନ୍ତୁ, ପୁରା କିଟକିଟ ଅନ୍ଧାର, କିଛି ଆଗ କିଛି ନାହିଁ, ପଛ କିଛି ନାହିଁ, ପୁରା ଅନ୍ଧାର ହେଇକି ଅଛି। ତ ଭାଇ ବଢ଼ିଆ ଭିଡ଼ିଓ ବନେଇବା ପାଇଁ ଏଠାରେ ଏଇଟା ବଢ଼ିଆ ପ୍ଲେସ୍। ତ ଚାଲନ୍ତୁ ଏବେ ଆସିଲା ହାରି ସେ ମାଟି ରାସ୍ତା ପରେ ଆମେ ଯିବା ମାଟି ରାସ୍ତା ଭିତରୁ 1 କିଲୋମିଟରଟେ ଗଲା ପରେ ଆଉ ଗୋଟେ ଜାଗାକୁ ଯିବା। ଗୋଟେ ଜାଗାଟା ସେଇଟା ନାଁ ମୁଁ ସେଇଟା ହିଁ କହିବି ଆପଣଙ୍କୁ, କ'ଣ ତା ନାଁଟା। ତ ଦେଖନ୍ତୁ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, କିଏ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ଆମର ଭଳିଆ ଭିଡ଼ିଓ ଦେଖିବା ପାଇଁ, ଏମିତି ଭିଡ଼ିଓ ଦେଖିବା ପାଇଁ ଆମକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ତ ପୁରା ଭାଇ ଦେଖନ୍ତୁ କେତେ ପୁରା କିଟକିଟ ହେଇକି ଅନ୍ଧାର ହେଇକି ଅଛି। ଏପଟ ସାଇଡ଼୍ କେନାଳ ଅଛି ଗୋଟେ, ଏପଟ ସାଇଡ଼୍ ଜମି ଗୁଡ଼ାକ ସବୁ ଅଛି। ତ ପୁରା ଭାଇ ପୁରା ରାସ୍ତା ଏତେ ଖରାପ କହିବାକୁ ନାହିଁ, ପୁରା ରାସ୍ତା ଖରାପ ହେଇକି ଅଛି। ତ ଚାଲନ୍ତୁ ଆମେ ଆଡ଼ଜଷ୍ଟ କରି 3 ଜଣ ଗୋଟେ ଗାଡ଼ିରେ ଆସିଛୁ ହେରି। ତ ପୁରା ଭାଇ ରାସ୍ତା ଖରାପ, ସବୁ ପୁରା ଭୟଙ୍କର ହେଇକି ଅଛି ଜାଗାଟା। ତ ଆସନ୍ତୁ ଭାଇ ମାନେ ଯିବା ସେଇ ଜାଗାଟାର ନାଁ କ'ଣ ଦେଖିବା, କ'ଣ ସବୁ କରିକି ଦେଖିବା କ'ଣ ଲେଖା ହେଇଛି। ତ ଆସିବା। ତ କ'ଣ ଲେଖା ହେଇଛି ଏଠି, ନ୍ୟୁ ଗ୍ରୀନ୍ ସିଟି। ଏଠାରେ ସବୁ ପ୍ଲଟ୍ ବା ଜାଗା କିଣିବା ପାଇଁ ଯୋଗାଯୋଗ କରନ୍ତୁ। ଗୋଟେ ପ୍ଲଟ୍ଟା ବୋଧେ ଭାଇ। ତ ଏଇ ପ୍ଲଟ୍ଟା ଭିତରେ ଗୋଟେ ଜଙ୍ଗଲ ଅଛି, କାଜୁ ବଣ ବୋଲି, ସେଠିକୁ କିଏ ଯାଏ ନାହିଁ। ଯେଉଁ ଲୋକମାନେ ଆସନ୍ତି ଏଠି ତ ଏମିତି ପାଖାପାଖି ହିଁ ବସନ୍ତି। ତ ଏମିତି ବଣ ଭିତରୁ କିଏ ଯାଏ ନାହିଁ, କ'ଣ ସବୁ ନିଆଁ ହୁଳା ସବୁ ଦେଖିବାକୁ ମିଳେ ସେଠି। ତ ସେଠି କିଏ ଯାଏ ନାହିଁ। ତ ଦେଖନ୍ତୁ ଭାଇମାନେ କେତେ ଭାଇ ଆମର ବସୁଛନ୍ତି ଏଠି। ତ ପୁରା ଆମର ପବିତ୍ର ଭାଇ ଏତିକି ଆଇଲା ବେଳକୁ ତାଙ୍କେ ଡରିକି ତାଙ୍କର 3 ଆଠଣା ହେଇଯାଇଛି। ମୁଁ ଆପଣଙ୍କୁ କହିପାରିନି ଆଉ, ଏଇଟା ଗୋଟେ ୱାର୍ଡ଼ଟା। ତ ପୁରା ଅନ୍ଧାର କିଟିକିଟି ହେଇ ରାସ୍ତା କିଛି ପୁରା। ତ ଦେଖନ୍ତୁ ଭାଇମାନେ ଆଉ ଆମେ ଆଗକୁ ଯିବୁନୁ, କାହିଁକିନା ଆମ ପାଖରେ କିଛି ସେଫ୍ଟି ନାହିଁ। ତ ଏଠୁ ଆମେ ବୁଲି ପଡ଼ିବୁ। ତ ଭାଇ ପୁରା ଆମେ କିଛି ବିନା ସେଫ୍ଟିରେ ଆସିଛୁ। ଯଦି ଆମ ପାଖରେ କ'ଣ ସେଫ୍ଟି ଅଗର ଥାଆନ୍ତା, ଟର୍ଚ୍ଚ ଲାଇଟ୍ ଥାଆନ୍ତା, ତ ମୁଁ ଭାଇ ନିହାତି ରୂପେ ଆମେ ଯାଇଥାନ୍ତୁ। ତ ଟର୍ଚ୍ଚ ଲାଇଟ୍ ଅଗର କିଛି ନାହିଁ ପାଖରେ। ତ ଚାଲନ୍ତୁ ଯିବା ଦେଖିବା କ'ଣ ତ ଟର୍ଚ୍ଚ ଲାଇଟ୍ ନାହିଁ। ତ ଆମର ପୁରା ପବିତ୍ର ଭାଇ ଡରିକି ଅଛନ୍ତି। ତ ସେଥିପାଇଁ ଆମେ ପଳାଉଛୁ, ନହେଲେ ଭାଇ ଆମେ ଗାଡ଼ି କେଉଁଠି ରଖିନଥାନ୍ତୁ। ତ ପବିତ୍ର ଭାଇ ଏପଟେ ଯିବା କି ନାହିଁ, କି କ'ଣ ଏମିତି ଡରୁଛ ମୁଁ ଜାଣିପାରୁନି କିଛି। ହଁ ତମକୁ ଆଗା ଭୂତ ଖାଇ ପକାଉଛି। ଆମେ 3 ଜଣ ଅଛୁ ଏଠି, ଆମକୁ କିଛି ହେଉନି, ତମକୁ ଆଗା ସବୁ ହେଇଯାଉଛି। ତ ଆମର ପବିତ୍ର ଭାଇ ପୁରା ଡରିକି ଅଛନ୍ତି କ'ଣ କେମିତି। ତ ଚାଲନ୍ତୁ ଆଗକୁ ଆଉ ଗୋଟେ ପ୍ଲେସ୍କୁ ଯିବା। ଯେଉଁ ପ୍ଲେସ୍ଟା ଯିବା ସେଇ ପ୍ଲେସ୍ଟା ଖାଲି ନର୍ମାଲ ଏମିତି। ଆଉ ଆପଣ ସେଠାରେ ସେତେ ଭିଡ଼ିଓ ସେଠାରେ ସେତେ ଏମିତି ଘୋଷ୍ଟ ଦେଖିବା କିଛି ନାହିଁ। ସେଟା ନର୍ମାଲ, ସେଟା ଖାଲି ସେଇ ଆଉ ନହେଲେ ସେଠି ଭାଇ ଜୀବଜନ୍ତୁ ଭରେଇକି ଅଛନ୍ତି। ତ ଆପଣମାନଙ୍କୁ ସେଠି ଖାଲି ନେଉଛି ମୁଁ ଜୀବଜନ୍ତୁ ଦେଖିବା, କାଳେ କୁଆଡ଼େ କ'ଣ ଦେଖାଦେବ କ୍ୟାମେରାରେ, ଆମକୁ ଧରା ପଡ଼ୁନଥିବ, ତାକୁ ଧରା ପଡ଼ିବ କ'ଣ ବୋଲି। ତ ଆଉ ଭାଇ ପୁରା ଏଇ ଜାଗାଟା ଭାଇ ପୁରା ମନ ପାଇଯାଇଛି ଆମର। ତ ଯଦି ଭାଇ ଆମର ଭିଡ଼ିଓରେ ଯଦି ଭଲ ଭ୍ୟୁ ଆସିଲା, ଭଲ ଲାଇକ୍ ଆସିଲା, ତ ତାହେଲେ ଆମେ ଏଇ ଜାଗାରେ ଆସିକି କ୍ୟାମ୍ପ ଲଗେଇକି 12 ଘଣ୍ଟା ରହିକି ଯିବୁ। ତ ଚାଲନ୍ତୁ ଯିବା ଦେଖିବା କ'ଣ ସବୁ। ଆରେ ଭାଇ ସେଠି କ'ଣ ଗୋଟେ ଧଳାରେ ଠିଆ ହେଲା ଭଳିଆ ଲାଗିଲାରେ,
କେନ୍ ଦେଖିଦି ହଁ ହଁ ସେଠି ହଁ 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 ଦେଖି ସେଇଠି ଜୁମ୍ କରତି କାନା ହଁ ହଁ ସେଇଠି ନାଇଁ ନାଇଁ ହଁ ସେଇଠି ଖାଲି ତ ଦେଖ ପବିତ୍ର ଭାଇ ଯିବା କି ସେଇଠି କଣ ତମେ ଡରୁଛ ବା କାହ୍ନା ଜୁମ୍ କରରେ କାହ୍ନା ଜୁମ୍ କରେ ଆରେ ହଁ ଦେଖ ଗଛ ପଛାନି କଣ ଗୋଟେ ଛାଇଟେ ଠିଆ ହେଲା ଭଳିଆ ଦିଶୁନି ଗଛ ପଛାନି ହଁ କଣ ପୁରା ଅନ୍ଧାର ହେଇକି ଟିଟି ଦେଖନ୍ତୁ ଧରା ପଡୁନି ବିନା ଲାଇଟରେ ଭାଇ ଧରା ପଡୁନି ତ ଆମେ ସେଠିକି ଯିବୁନୁ କାରଣ ଆମ ପାଖରେ କିଛି ସେଫ୍ଟି ବଗେରା ନାହିଁ ଭାଇ କଣ ଥିବ କଣ ନାହିଁ ଗ୍ୟାରେଣ୍ଟି ନାହିଁ କଣ ହବ ତ ଆମ ପାଖରେ ନିଜର ସେଫ୍ଟି ପାଇଁ କିଛି ଟୁଲ୍ସ ହେରା କିଛି ନାହିଁ କିଛି ସାମାନ ନାହିଁ ଆମ ପାଖରେ ତ କଣ ହେଲେ ମୁଁ ଆଉ ତମକୁ କଣ ହେଲେ ଅସୁବିଧା ହବ ତ ସେଥିପାଇଁ ଆମେ ସେଠିକି ଯିବୁ ନାହିଁ ତ ଏବେ ଚାଲନ୍ତୁ ଯିବା ଆଉ ଗୋଟେ ପ୍ଲେସ୍ ତ ସେଇ ପ୍ଲେସଟାରେ ସେଇଟା ପୁରା ଭାଇ ସେଇଟା ବି ପୁରା ଅନ୍ଧାର ହେଇକି ଟିକେ ଅନ୍ଧାର ହେଇକି ଯିବ ସେଇଟା ବି ସେତେ ଚଳିବ ସେତେ ଖାସ୍ ନାହିଁ ଭିଡ଼ିଓ ବନେଇବା ପାଇଁ ତ ସେଇଟା ନର୍ମାଲ ଏମିତି ଗୋଟେ ଦେଖିବା କଥା ସେଇଟା ପ୍ରାୟ ମାତ୍ରା ଆମର ସେଠି ପ୍ରାୟ ଜୀବଜନ୍ତୁ ପ୍ରାୟର ଭାଇ 100%ରୁ 90% ପ୍ରାୟ ଜୀବଜନ୍ତୁ ଥିବ ଏଠି ତ ଚାଲନ୍ତୁ ଯିବା ସେଇ ଜାଗାଟା ବି ଦେଖିବା ବୁଲିବା ଆସିବା ତ ଆଉ ଆପଣମାନେ ଯଦି ଭିଡ଼ିଓରେ ଆପଣମାନଙ୍କୁ ଭଲ ଆସେ ତ ଆପଣମାନେ ନିହାତି ରୂପରେ ଲାଇକ୍ କରିବେ ଆଉ ଭିଡ଼ିଓ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ ତ ଭାଇ ଆମେ ଯେଉଁ ଏବେ ରାସ୍ତା ଯାଉଛୁ ସେଇଟା ଏତେ ଖରାପ ରାସ୍ତା ଭାଇ ଆଉ କୁହନି ପୁରା ଭାଇ ଖରାପ ରାସ୍ତା ମାଟି ରୋଡ଼ ପୁରା ଖରାପ ହେଇକି ଅଛି ବାଟରେ ଢେବା ହୁଳ ହେଇକି ଭଳିଆ ଅଛି ତ ଆସିଲେ ଆମେ ଏବେ ରୋଡ଼କୁ ତ ଯିବା ଆମେ ପବିତ୍ର କଣ କୋପଟ ସାଇଜ୍ ଯିବା ଏପଟ ସାଇଜ୍ ଯିବା ନାଇଁ ମ ମୁଁ ଏପଟେ ଯାଇଛି ବହୁତ ଥର ଖାଲି ସେ ଗୋଟେ ଘୋଡ଼ାଣି ଆଗା ପଡ଼ିଆ ଆଉ କିଛି ନାହିଁ ନା ଏପଟ ସାଇଡ଼୍ ନାଇଁ ଥାଉ ସେପଟେ ଯିବାରେ ରାସ୍ତା ଭଲ ନାହିଁ କହୁଛ ତ ଆମେ ଏବେ ଯାଉଛୁ ଏପଟେ ତ ଚାଲନ୍ତୁ ଯିବା ଭାଇ ଦେଖିବା ଆଉ କଣ ସବୁ ଆମକୁ ଦେଖିବାକୁ ମିଳୁଛି କି କଣ ତ ସେଠି କି କଣଟା ସେଇଟା ଆମେ ଆଉ ଜାଣିପାରୁନୁ ଯଦି ବି ଭୂତ ହେଇଥିବ ଯଦି ଭଲ କଥା ଆମର କ୍ୟାମେରାରେ ଫାଷ୍ଟ ଟାଇମ୍ ଆସିଲା ଯଦି ନଥିବ ତ ତାହେଲେ ଆପଣ ତ ଆଉ ଆହୁରି ଖରାପ କଥା ଫାଷ୍ଟ ଟାଇମ୍ ଭିଡ଼ିଓ କରିବାକୁ ଆସିଛି କିଛି ନାହିଁ କିଛି ତ ନାହିଁ ତ ଚାଲନ୍ତୁ ନିହାତି ରୂପେ ଦେଖିବେ ଯଦି ବି ଆପଣ ମୋର ତ ଦେଖନ୍ତୁ ଏଠୁ ଆମେ ଏମିତି ବୁଲି ପଡ଼ିଲୁ ତ ଏଠୁ ଯିବୁ ସେଇଟା ହେଉଛି ଆମର ଗୋଟେ ଏଇଟା ହେଉଛି ଆମର ଗୋଟେ ସ୍କୁଲଟେ MFC ପବ୍ଲିକ୍ ସ୍କୁଲ ବୋଲି ଯେଉଁଠିକି ଆମ ସ୍କୁଲର ସବୁ ଧନୀ ବାପର ପିଲାମାନେ ପାଠ ପଢ଼ୁଛନ୍ତି ଏଇଠି ତ ଚାଲନ୍ତୁ ଦେଖିବା କଣ ଦେଖିବାକୁ ମିଳୁଛି କେମିତି ତ ଦେଖନ୍ତୁ ପୁରା ଭାଇ ରାସ୍ତା ପୁରା କିଟ ଅନ୍ଧାର କିଛି ଲାଇଟ୍ ସୁବିଧା ଫାଷ୍ଟ କଥା ହେଲା ଏଇ ରାସ୍ତାରେ ଯେଉଁ ଜାଗାରେ ଲାଇଟ୍ ବୋଲି କିଛି ନାହିଁ ମାନ୍ୟତା ଖାଲି ସେ ସ୍କୁଲ ପାଖରେ ଆଗ ଗୋଟେ ଲାଇଟଟା ଲାଗିଛି ଆଉ କୋଉଠି ହେଲେ ଲାଇଟ୍ ଲାଗିନି ତ ପୁରା ଭାଇ ଖତରନାକ ରାସ୍ତା ଏଇଟା ପୁରା ଖତରନାକ ତ ଏପଟେ ବୁଲ ଏପଟେ ଯିବା ତ ଦେଖନ୍ତୁ ପୁରା ଆଉ କହିଲେ ନ ଚଳେ ତ ସେ ରାସ୍ତାଟା ଭାଇ ପୁରା ଖରାପ ହେଇଥିଲା ତ ଏଇଟା ଟିକେ ଜଷ୍ଟ ନର୍ମାଲ ଅଛି ଚଳିବ ଆଭରେଜ ତ ଏ ରାସ୍ତାଟା ବି ପୁରା ସୁନସାନ ହେଇକି ଅଛି ତ ଦେଖନ୍ତୁ କେମିତି କଣ ସବୁ ତ ଆରେ ଦେଖରେ ଏଇଟା କଣଟା ସେଇଟା କଣଟା କି ଧଳାଟା ଦେଖି ଗୋଟେ ତ ଆରେ କଣ ଅଛି ସେଇଟା ଗୋଟେ କଣଟା ତ ଛାଡ଼ ତ ଚାଲନ୍ତୁ ଯିବା ଭାଇ ଦେଖିବା ତ ଦେଖନ୍ତୁ ବିଲୁଆ ଏମିତି ସବୁ ଜନ୍ତୁ ଅଚାନକ ଆସେ ଗାଡ଼ି ଆଗକୁ କେତେବେଳେ ଆସେ କଣ ଆପଣ ଜାଣିପାରିବେନି ତ ଏଠି ଏତେ ବିଲୁଆ ଅଛନ୍ତି ଆମର ରୋଡ଼ ଉପରେ ଏମିତି ଶୋଉଥିବେ ଆପଣ ଦେଖିକି ବିଜାରିଆ ହେଇଛି କଣ ଏତେ ବିଲୁଆ ଅଛି ବୋଲି ତ ପୁରା ଜନ୍ତୁ ହେଇକି ଅଛି ଭାଇ ବିଲୁଆ ସବୁ ଭରି ହେଇକି ଅଛି ପୁରା ଭାଇ କୁହନ୍ତୁନି ଏତେ ଆହୁରି ତ ମଝିରେ ଖାଲ ଢେପ ହେଇକି ଅଛି ଆହୁରି ତ ଚଳିବ ଏଇଟା ପୁରା ଫିର ବି ରାସ୍ତାଟା ଠିକ୍ ଅଛି ଚଳିବ ସେ ରାସ୍ତାରୁ ଟିକେ ଅଳ୍ପ ଭଲ ଅଛି ତ ଆମେ ଏବେ ଯିବୁ ମେନ୍ ରୋଡ଼କୁ ତ ଆପରେ ଆପରେ ଆଉ ଗୋଟେ ଜାଗା ଅଛି ସେଠିକି ମୁଁ ସେଇଟା ସକାଳେ ଭିଡ଼ିଓ ହବ ସକାଳ ଭିଡ଼ିଓରେ ସକାଳେ ପଡ଼ିଆ ତ ଦେଖନ୍ତୁ ଆସିଲା ହାରି ମେନ୍ ରୋଡ଼ ତ ଚାଲନ୍ତୁ ଯିବା ମାର୍କେଟ ତ ଚାଲନ୍ତୁ ଯିବା ମାର୍କେଟ ତ ଏଇ ରାସ୍ତାରେ ଆଣିବାର କାରଣ ହେଲା ଖାଲି ବିଲୁଆ ତ ଭାଇ ଦେଖି ଏମିତି
ଏମିତି ଆପଣ କଥା ହେଇ ଯାଉଥିବେ ଏମିତି ଆଖି ଆଗରେ ପାସ୍ ହେଇଯିବ ଆପଣ ଜାଣିପାରିବେନି। ଏତେ ବିଲୁଆ ଅଛନ୍ତି ନା ଆପଣ ଯାଉଥିବେ ସାଇଡ଼୍ରେ ଶୋଇଥିବେ ଆପଣ ଜାଣିପାରିବେନି। ପୁରା ସାଇଲେଣ୍ଟ ହେଇକି ରହିକିରି ପୁରା ଭାଇ ଆଉ କୁହନ୍ତୁନି ପୁରା ଗଦା ବିଲୁଆ ଭାଇ, ବିଲୁଆ ଅଭାବ ନାହିଁ ଏଠି। ମାନେ ପୁରା ଜୀବଜନ୍ତୁ ଅଭାବ ନାହିଁ, ଜନ୍ତୁ ତ ମୂଳର ଅଭାବ ନାହିଁ ଭାଇ, ପୁରା ପ୍ରବଳ। ଦେଖନ୍ତୁ ଜଣେ ଦେଖନ୍ତୁ ବିଲୁଆଟା ତ ଏମିତି ରୋଡ଼ ପାସ୍ କରୁଥିବେ, ଏମିତି ଶୋଇଥିବେ ସବୁ ବାଟରେ। ତ ଦେଖନ୍ତୁ ଏପଟ ସାଇଡ଼୍ ବି ଶୋଇଛନ୍ତି କେତେ ଗୁଡ଼ିଏ। ତ ପୁରା ଭାଇ ଗଦା, ପୁରା ଗଦା ହେଇକି ଅଛନ୍ତି। ତ ପୁରା ଭାଇ ଭରି ହେଇଛନ୍ତି। ଆଉ ଏମିତି ତାହେଲେ ଆପଣଙ୍କୁ ଯଦି ମୋର ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ଆଉ ଭିଡ଼ିଓ ସବସ୍କ୍ରାଇବ୍ କରି କମେଣ୍ଟ କରି ସେୟାର କରି ଯଦି ଆପଣ କେଉଁଠି କ'ଣ ହିଣ୍ଟ ମିଳିଥିବ କ'ଣ ଭିଡ଼ିଓରେ ଦେଖିବେ ଚେକ୍ କରି ତ ଆପଣ ଯଦି ଜାଣିଲେ ତାହେଲେ ନିହାତି ରୂପେ ମୋତେ କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନ୍ୟୁ ଭିଡ଼ିଓରେ।